ନମସ୍କାର ଆଜ୍ଞା, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଥିବେ। ମୁଁ ବି ପୁରା ଅଛି କିଣ ପାଇଁ, ଆପଣମାନେ ଏତେ ଭଲ ପାଇବାର ଆଉ ମୁଁ ଖୁସିରେ ରହିବିନି। ଏମିତି ହେଇପାରିବ କି? ଆଉ ମୁଁ ବି ଆପଣମାନଙ୍କୁ ଏତେ ଭଲ ପାଉଛି, ଆପଣ ସବୁବେଳେ ଏମିତି ଖୁସିରେ ଥିବେ। ଆଜି ଗୋଟେ କଥାଟେ ମନେ ପଡ଼ୁଛି, ହେଲେ କେମିତି କହିବି ସେଇଟା ବୁଝିପାରୁନି। ବେଳେବେଳେ କଥା ଥାଏ ନା, ଯେଉଁଟା ଏକା ତୁମେ କହିବାକୁ ଚାହୁଁଥିବ ହେଲେ ସେଇଟା ଅଲଗା କଥା ହେଇଯାଏ, ଆଉ ଯେଉଁଟା ଅଲଗା କଥା କହିବାକୁ ଚାହୁଁଥିବ ସେଇଟା ସେଇ କଥା ହେଇଯାଏ। ହେଲେ ଆଜି ମୁଁ ନା କାନ୍ଦିକି ନା ହସିକି ଗୋଟେ ସିମ୍ପଲ୍ ନର୍ମାଲ୍ ମଣିଷ ହିସାବରେ କହିବାକୁ ଚାହୁଁଛି। ଯାହାର ଯେଉଁ ଜିନିଷଟା ନଥିବ ହେଲେ ତାକୁ ପଚାରିବ, ତା ସେ ଜିନିଷର ଅଭାବଟା ଆକା ସିଏ କହିପାରିବ, ସତ କଥା କି ନାହିଁ? ମୋତେ ଲାଗେ ସମସ୍ତେ ଆକା ମାଆଙ୍କୁ ନେଇକି ତ ବହୁତ କଥା କୁହନ୍ତି, ମାଆ ଦୁନିଆରେ ଏମିତି, ମାଆ ଦୁନିଆରେ ସେମିତି, ମାଆ ଛଡ଼ା କିଏ ହେଇପାରିବେନି, ଏତେ କଥା ମାଆଙ୍କୁ ନେଇ ବହୁତ ଗୁଡ଼େ କଥା ଆକା ଲେଖା ହେଇଛି। ମୁଁ ସେଥିରୁ ମନା କରୁନି ଆକା ମାଆ ଆମ ପାଇଁ କି କିଛି କମ୍ କରିଥାନ୍ତି, ହେଲେ ତାଇଁରେ ବାପାଙ୍କ ଭୂମିକାଟା ଏତେ ଲୁଚିକି ଥାଏ, ସିନା ଆଖିକୁ ଦେଖାଯାଏନି, ତାଇଁରେ କିନ୍ତୁ ବାପାଙ୍କ ଭୂମିକାଟା ବହୁତ ଉପରେ ଥାଏ। ଗୋଟେ କଥାରେ ଅଛି, ଯାହାର ବାପା ନାହିଁ ନା ତାର ପୁଅ ସଭାରେ ହିଁ ହାରିଯାଏ, ଆଉ ଯାହାର ବାପା ଅଛି ତା ପୁଅ କେବେ ସଭାରେ ହାରେନି। ଆମ ଲାଇଫ୍ରେ ବାପାଙ୍କର ଭୂମିକାଟା ସୂର୍ଯ୍ୟଙ୍କ ଭଳିଆ, ଯେମିତି ସବୁବେଳେ ତାତିକି ଗରମ ହେଇକି ଥାଆନ୍ତି। ଡର ସିନା ଲାଗେ, ଭୟ ସିନା ଆକା ଥାଏ, ତାଙ୍କ ଗାଳିରେ ସିନା ଆମକୁ କଷ୍ଟ ଆକା ଲାଗେ, ହେଲେ ଥରେ ଭାବିଲେ ଯଦି ଆମ ଜୀବନରେ ସୂର୍ଯ୍ୟ ନଥାନ୍ତେ ତାଇଁରେ ଆମ ଜୀବନଟା କେମିତି ହେଇଥାନ୍ତା? ପୁରା ଅନ୍ଧକାର ହେଇଥାନ୍ତା, ଆଉ କେତେ ଜିନିଷ ଆମଠୁ ଦୂରେଇକି ରହିଥାନ୍ତା, ହୁଏତ ଆମେ ବଞ୍ଚି ବି ନଥାନ୍ତେ। ଏତେ ଲାଗି ମୁଁ ଭାବୁଛି କି ଦୁନିଆର ସବୁଠୁ ବଡ଼, ମା ତ ବଡ଼, ତାଇଁରେ ବାପା ବି ବଡ଼। ବାପାଙ୍କ ବିନା ସତେ ହେ ଆମ ଜୀବନ ଅଧା। ହେଲେ ଆଜି ମୁଁ ଗୋଟେ ଏମିତିଆ ବାପାଙ୍କ କଥା ଆପଣଙ୍କୁ କହିବି, ଆପଣ କେଉଁ ଟ୍ରାକ୍ରେ ଆକା ନେବେ ମୁଁ ଜାଣିନି, ମୁଁ କିନ୍ତୁ ସେ ବାପାଙ୍କ ଟ୍ରାକ୍ଟା ଦେଖିକି ମୋ ଟ୍ରାକ୍ଟା ବେଟ୍ରାକ୍ ହେଇଯାଇଛି। ଚାଲନ୍ତୁ ଖାଲି ଟିକେ ଦେଖେଇବି ସେଠି କ'ଣ କରୁଛନ୍ତି। ଭାଇ ଏଇଠି କ'ଣ କରୁଛ? ତମ ପୁଅଟି ସେ ଆରେ ପୁଅ ହେଲେ ହେ ଭାଇ ରେ, ତମେ ତମ ନିଜ ପିଲାକୁ କେମିତି ଉସ ପିଇ ପାରୁଛ ହେ ଭଗବାନ! ଭାଇ ନା ତମେ ଏମିତି କ'ଣ କରୁଛ ହେ? ହେ କ'ଣ ପାଇଁ ତାକୁ ମଦ ପିଉଛ? ପୁଅ ହେ, ସେ ତ ବାପାଟି, ଆଉ ବିୟର କ'ଣ ପିଉଛ? ହେ ପ୍ରଭୁ, ଇଏ ଦୁନିଆର ପ୍ରଥମ ବୋପା ହେଇଥିବେ ଯେ ପିଲାକୁ ମଦ ଖାଇବା ଆକା ଶିଖଉଛନ୍ତି, ତାଇଁରେ ଏଇଟା କହୁଛନ୍ତି କି ତାର ସ୍ୱାସ୍ଥ୍ୟ ଖରାପ। ତାକୁ କ'ଣ ଜ୍ୱର ବାଦୀ ହେଇଛି, ତମେ ତାକୁ ଓଷ ପିଉଛ? ଏ ଭଗବାନ, କି ବାପା ହେ ତମେ, ତମକୁ ଲାଜ ମାଡ଼ିବା କଥା। ଦେଖ ସେ ଭାଇନା କହୁଛନ୍ତି, ପୁଅ ଇଆଡ଼କୁ ମୁହଁ କରିଦେ, ସେଣେ ରେକର୍ଡିଂ କରୁଛନ୍ତି। ପୁଅ ବି ଆଜ୍ଞା ଜାଣିଲାଣି କୁନି ପିଲାଡ଼େ ଯେ ଏଇଟା ଖରାପ କଥା, ମଦ ପିଇବା ଭୁଲ କାମ, ବାପା ମୋତେ ଆଣି ଭୁଲ କାମ କରୁଛନ୍ତି। ପୁଅକୁ ଲାଜ ଲାଗୁଛି ହେଲେ ବୋପାକୁ ଲାଜ ଲାଗୁନି? କି ବୋପାଲୋ ତମେ, ତମେ ପୁରା ବୋପା ନୁହଁ, ବୋପାଲୋ ନାଇଁ। ତମେ ତା ବାପାଟି? ବାପା ହେଲେ କ'ଣ ମୁଁ ତାକୁ ବିଷ ଦେଇଦେଲି? ବିଷ ସେଟା କ'ଣ ନୁହେଁ, ବିଷଟା ବିଷ ଆଉ କ'ଣ ଗୋଟେ ପିଉଛନ୍ତି, ଏଇଟା ଖରାପ ହେଇଗଲାନି। ଭାଇ ଗୋଟେ କୁନି ପିଲାଡ଼େ, ଦୁନିଆ ଦେଖିନି, ଏଡ଼ିକି ଟିକେ ବଟକରା 250 ହେଇଛି, ତମେ ତାକୁ ଆକା ଓଷୁ ପିଆ ଶିଖଉଛ? ଯେତେବେଳେ ସିଏ ବଡ଼ ପିଲା ହେଇଯିବ କେବେ ଭାବିଛ ସିଏ କ'ଣ କରିବ? ଆରେ ବାପା ମା ମାନେ, ପିଲା ଯଦି କେବେ ଓଷ ପିଇ ଦେଉଛି ବଡ଼ ହେଇକି, ମୁଣ୍ଡ ଟିଣ ହେଇଯାଉଛି, କେତେ ମାଡ଼ ଗାଳି ଘରେ, କେତେ ଅଶାନ୍ତି, ତମେ ଛୁଆକୁ ଏଇ ବୟସରୁ ମଦ ପିଇବା ଶିଖଉଛ? କହିରାଠୁ ମୁହଁ ଟାଣ କରି କ'ଣ କହୁଛ? ତାର ସ୍ୱାସ୍ଥ୍ୟ ଦେଖ, ଆମର ଆଖି ଫୁଟିଗଲାଣି, ଆମେ ଦେଖିପାରିବୁନୁ। ତମେ ତ ଦେଖିକି ଯାହା କରୁଛ, ଆମକୁ ନ ଦେଖାଯିବା ଆକା ଭଲ। କି ବାପାରେ ତମେ, ଭଗବାନ କରନ୍ତୁ ତମ ଭଳିଆ ବାପ ହେଲେ କାହାକୁ ନ ମିଳୁ। କି ଯେ ଖାଇ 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 କହୁଛନ୍ତି, ଦେଖୁନ ସେ ପିଲାକୁ ବି ଖୁଆଉଛନ୍ତି, ନିଜେ ବି ଖାଉଛନ୍ତି, ଆଉ ତାକୁ ପିଆଉଛନ୍ତି। ତମକୁ ଜୁହାରେ ଭାଇ, ତମ ଗାଁ ନାଁଟା ପୁରା ଅନିଲ, ପୁରା ୱାର୍ଲଡ ଫେମସ୍ କରିଦେବ।
ନାଇଁ ମ, ତମେ ଭୁବନେଶ୍ୱର ଆସି ତମ ଦିହରେ ପର ନାଗିଗଲାଣି ଆଉ, ବୁଝିଲ ଭାଇ? ଏଇ ଯୋଉ ମୁହଁ ଦେଖେଇକି ଯେମିତି କହୁନ, ଆମେ ସିନା ତମର ଠିକଣା ଜାଣିନୁ, ହେଲେ ଯେତେବେଳେ ଦୂରଭାଷରେ ତମ ଗାଁ ଲୋକ ତମ ମୁହଁକୁ ଦେଖିବେ, ତାହିଁରେ ଜାଣିବେ ଆମ ଗାଁର ଟୋକାଟା କି ଅଣ୍ଡରା କାମ କରିଛି। ବାପ ଏଡ଼ିକି ଟିକେ କୁନି ଛୁଆକୁ ନେଇକି ମଦ ପିଆ ଶିଖେଇଛି, ଜୋତା କାଢ଼ି ତମକୁ ମାରିବେ, ବୁଝିଲ ନା? ଭଗବାନ କରନ୍ତୁ ତମେ କେବେ ମୋ ହାବୁଡ଼ରେ ନ ପଡ଼, ତମ ବେକ ସଙ୍କିକୁ ମୋଡ଼ି ଦେବି, ଜାଣିଛ ନା? ଏଡ଼ିବି ଟିକେ କୁନି ପିଲା, ପାଠ ପଢ଼େଇବା ବୟସରେ ତାକୁ ନେଇକି ତମେ ମଦ ପିଆ ଶିଖଉଛ, କି ବାପ ହେ ତମେ? ଲାଜ ଲାଗୁନି ତମ ମୁହଁକୁ? ଛି, ମୁଁ ରହୁଛି ଭୁବନେଶ୍ୱରରେ, ମୁଁ ଯାଉଛି ସଡ଼ୁଆର ମଙ୍ଗଳପୁର ମାଟିଆପଡ଼ା, ମୋ ଫେର ଦେଖିଡି କରିବି ଫାଇଦା କ'ଣ? ଆଚ୍ଛା, ସଡ଼ୁଆ ନାଁ କ'ଣ? କିଛି କଥା କହିଛି ମାଟିଆପଡ଼ା କାହାର? ନା ନା, କିଛି ଦରକାର ଦୋକାନୀ ବାଲା ବାଲୁଙ୍କୁ ଏୱାର୍ଡ ଦିଅ, ଆଉ ଇଏ ଘୋଡ଼ା ମୁହା ଦଳ ମଦ ଫଦ ନିଜେ ପିଉଛନ୍ତି ପିଉଛନ୍ତି, କୁନି ଛୁଆକୁ ବେଲେ ପିଇଲେଣି, ଆଉ ଭବିଷ୍ୟତ କିଅଣ, ଆଉ ଦେଶର ଭବିଷ୍ୟତ କିଅଣ, ଟିକେ ଖାଲି ଥଣ୍ଡା ମୁଣ୍ଡରେ ଆକା ଭାବିବ। ଆଉ ହାତ ଯୋଡ଼ିକି ସମସ୍ତଙ୍କୁ କହୁଛି, ଏ ଭଦ୍ର ସାର୍ ଯା ଘର ପାଖରେ ରହୁଛନ୍ତି ତାଙ୍କୁ ଟିକେ ତାଙ୍କ ଘରେ ଯାଇ କହିବେ, କୁନି ପିଲାର ଏବେ ପାଠ ପଢ଼ାର ବୟସ, ମଦ ପିଇବାର ବୟସ ନାହିଁ, ଆଉ ଦେହ ଦୁର୍ବଳ ହେଇଛି, ତାହିଁରେ ଖାଇବାକୁ ଦେଲେ ମୋଟା ସୋଡ଼ା ହେବେ, ମଦ ପିଇଲେ ହେବେନି। କିଏ ଭାଇ ତମକୁ କିଏ ଶିଖେଇଲା ତାହିଁରେ କୁନି ପିଲାକୁ ମଦ ପିଇବାକୁ ଦେଲେ ତାହିଁରେ ତାର ସୁସ୍ଥ ଭଲ ହେଇଯିବ? ତମ ମୁହଁକୁ ଲଜ୍ଜା ସରମ ନାହିଁ? ତମେ ତ ଏଡ଼େ ବଡ଼ ଅଟେ ହେଇଛ, ବତା ଲେଖା କାହିଁ ହେଇଛ? ତମେ ତ ଓଷ ପିକି ମୋଟୁ ହେଇଯିବା କଥା, ତମର କାହିଁ ବତା ବାଜୁଛି? ପବନଟା ହେଲେ ଧୋଲି ଗଳି ପଡ଼ିବ। ଛାଡ଼ ଏଇନ୍ତିଆ ଲୋକମାନଙ୍କୁ ବୁଝେଇବା ଯା, କାନ୍ଥର ମୁଣ୍ଡ ପିଟିଆ ଆକାଶ ଏଇଆ, ଛି, ଲାଜ ଲାଗିବା କଥା ତମମାନଙ୍କୁ। ଏ ବାପା ଏଇଠି କାହାକୁ କହିବି, ଏଠି ତ ପଢ଼ାଶୁଣା ଲୋକମାନେ ତ ଆୱାର୍ଡ ଘୋଷଣା କରିଦେଉଛନ୍ତି, ଏଠି ମୂର୍ଖ ଲୋକମାନେ କ'ଣ କହିବି, ତାଙ୍କ ପିଲାକୁ ନେଇକି ମଦ ପିଆ ଶିଖଉଛନ୍ତି। ଧନ୍ୟ ହେ ତମେ, ବଦଳି ଯାଅ ଟିକେ।